ଯେଉଁଟା ଆମର ଏଇଟା ପୋଷଣ ପକ୍ଷର ଆମର ଲଞ୍ଚିଂ କରାଯାଉଛି। ଏଇଟା ଆମର 20ରୁ ମାର୍ଚ୍ଚ 20ରୁ ଏପ୍ରିଲ 3 ଯାଏଁ ଚାଲିବ। ଡିଷ୍ଟ୍ରିକ୍ଟ ଲେବୁଲରେ 2 ଦିନ ଆମର 3 ଦିନ ରହୁଛି ପ୍ରୋଗ୍ରାମ। ଆମର ପୁରା ବ୍ଲକ୍ ଲେବୁଲରେ ପୁରା ଚାଲିଛି। ସେ ଆମର ପ୍ରତି ପ୍ରୋଜେକ୍ଟରେ ହେଉଛି, ପ୍ରତି ଜିପିରେ ହେବ, ଅଙ୍ଗନବାଡ଼ି ସେଣ୍ଟର ଲେବୁଲରେ ହେଉଛି, ସେକ୍ଟର ଲେବୁଲରେ ହେଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପୋଷଣରେ ସେମାନେ କରୁଛନ୍ତି। ନା ସେଇଟା ଏଇଆ ରିଲେଟେଡ଼ ନୁହଁ, ପୋଷଣ ରିଲେଟେଡ଼ ନୁହଁ। ଯଦିଓ ଆମର ଅଛି ସକ୍ଷମ ଅଙ୍ଗନବାଡ଼ିର, ସେଇଟା ଆମେ ଚେଷ୍ଟା କରୁଛୁ କରାଇବା ପାଇଁ, ଆଉ ଟିକେ ବିଲ୍ଡିଂ ଗୁଡ଼ା ଆଉ ଟିକେ କମ୍ପ୍ଲିଟ୍ କରାଇବା ପାଇଁ। ଆଉ ଆଜିର ହେଉଛି ବେଶୀର ଇମ୍ପୋର୍ଟାନ୍ସ ରହୁଛି ଆଜିର ଏଇ ଯେଉଁ ପୋଷଣ ପକ୍ଷର ମିଲେଟ୍ ଉପରେ ଆମେ ବେଶୀ ପ୍ରଚାର କରିବା, ଯେମିତି ମିଲେଟ୍ ଖାଦ୍ୟରେ ସେମାନେ ମିଲେଟ୍ର ବ୍ୟବହାର କରିବେ ସବୁଦିନ। ସେମାନେ ମିଲେଟ୍ରେ କିଛି କିଛି ବ୍ୟବହାର କଲେ ଆମର ଏଇଟା ବହୁତ ଉପକାରୀ ହେବ। ଡାଇବେଟିସ୍ ହେଲା, ଥାଇରଏଡ଼୍ ହେଲା, ଆମର କ୍ୟାଲସିୟମ୍ ବି ରହିଛି, ଫସ୍ଫରସ୍ ରହିଛି, ଆଇରନ୍ ରହିଛି, ତେଣୁ ସେଇ ମିଲେଟ୍ ଉପରେ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେବା ପାଇଁ ଆମେ ଆଜି ଏଇ ପାଳନଟା କରାଯାଇଛି। ଆଜି ଆମର ପୁରୀ ଜିଲ୍ଲାର ପୋଷଣ ପକ୍ଷର ଏତେ କାର୍ଯ୍ୟକ୍ରମ ଥିଲା। ଏଥିରେ ଆମର ଡିଷ୍ଟ୍ରିକ୍ଟ ଲେବୁଲର ସିନିୟର ଅଫିସର, CDO ଆଉ ADM, DSW ସମସ୍ତେ ଉପସ୍ଥିତ ଥିଲେ। ଆମର ଲକ୍ଷ୍ୟ ଥିଲା ଯେଉଁ ପ୍ରକୃତରେ ଯେଉଁ ଗର୍ଭବତୀ ମାଆମାନେ ରହୁଛନ୍ତି, ଶିଶୁମାନେ ରହୁଛନ୍ତି, ଯେଉଁ ଆମର ଅଙ୍ଗନବାଡ଼ି ଯେଉଁ କାମ କରୁଛନ୍ତି, ସେମାନଙ୍କ ଦ୍ୱାରା କିଭଳି ଏଇଟାକୁ ଲୋକମାନଙ୍କ ପାଖରେ ପହଞ୍ଚିବ, ସଚେତନତା ଆସିବ, ଲୋକମାନେ କିଭଳି ମିଲେଟ୍ ବ୍ୟବହାର କରିପାରିବେ, ଯାହାଫଳରେ ଠିକ୍ ଉତ୍ତମ ପୋଷକ ତତ୍ତ୍ୱ ସେମାନେ ପାଇପାରିବେ ଏବଂ ଜୀବନଧାରଣ ପାଇଁ ଯେଉଁଟା ଖାଦ୍ୟର ଆବଶ୍ୟକତା ରହିଛି, ଆମର ତା'ର ସମସ୍ତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଭାଲ୍ୟୁ ଆମର ମିଲେଟ୍ରେ ରହୁଛି। ଆଗରୁ ଆମେ ଗୁରୁତ୍ୱ ଦେଉଥିଲେ ଖାଦ୍ୟ ଉପରେ ଭାତ ଏବଂ ରୁଟି, ବର୍ତ୍ତମାନ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଏଥିରେ ଉପରେ ଗୁରୁତ୍ୱ ଦେଉଛନ୍ତି। ଆଜି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଆମର DSW ମ୍ୟାଡ଼ାମଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା, ଗୋଟେ ରାଲି ମଧ୍ୟ ହୋଇଥିଲା, ଲୋକମାନଙ୍କ ପାଖରେ ଏଇଟା ବାର୍ତ୍ତା ପହଞ୍ଚୁ। ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି, ଏ କାର୍ଯ୍ୟକ୍ରମ ଏକ ସପ୍ତାହ ଧରି ଚାଲିବ, ପ୍ରତ୍ୟେକ ବ୍ଲକ୍ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆୱାରନେସ୍ ବାର୍ତ୍ତା ପହଞ୍ଚିବ ଆପଣମାନଙ୍କ ମାଧ୍ୟମରେ, ଲୋକମାନଙ୍କର ମାନେ କିଭଳି ଭାବରେ ଆଗାମୀ ଦିନରେ ମାଣ୍ଡିଆର ବ୍ୟବହାର କରିବେ, ମିଲେଟ୍ର ବ୍ୟବହାର କରିବେ, ଯେଉଁଟା ନିହାତି ଦରକାର ଶରୀର ପାଇଁ। ଡାକ୍ତର ଆମର ଯେଉଁ ଅଥିଲେ ଏଠାରେ ଆଜି କହୁଥିଲେ, CDO ମଧ୍ୟ କହୁଥିଲେ, ତା'ର ବହୁତ ଗୁଡ଼ିଏ ନ୍ୟୁଟ୍ରିଏଣ୍ଟସ୍ ଭାଲ୍ୟୁ ରହୁଛି ଆମର ଚାଉଳ ବା ଗହମ ଠାରୁ, ତେଣୁ ଏଇଟା କଲେ ସମସ୍ତେ ମାନେ ଜନ୍ମସ୍ଥ ଶିଶୁ ଠାରୁ ଆରମ୍ଭ କରି ପୁରା ବୃଦ୍ଧ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ ଏବଂ ଏହାଦ୍ୱାରା ଶରୀର ଠିକ୍ ଭାବରେ ରହିପାରିବ, ସୁସ୍ଥ ରହିପାରିବ। ଏଇଟା ହେଉଛି ସବୁଠାରୁ ଆଜିର ମୁଖ୍ୟ ବାର୍ତ୍ତା ଏବଂ ଉଦ୍ଦେଶ୍ୟ। ଆଜି ସେହି ପରିପ୍ରେକ୍ଷୀରେ ଯେଉଁ ବୈଠକ ହୋଇଥିଲା ଆମର ସମସ୍ତ ବୈଠକ ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଫର୍ ବିଜନେସ୍ ଇନକ୍ୱାରି କଣ୍ଟାକ୍ଟ 7873456786।